ୱେଲକମ୍ ଟୁ ଇଜି ଓଡ଼ିଆ କ୍ଲାସେସ୍। ତ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ସବୁ କ'ଣ ଦେଖିଥିଲେ, ରାଜନୈତିକ ଦଳ କ'ଣ ଆକ୍ଚୁଆଲରେ, ଆଉ ରାଜନୈତିକ ଦଳର ତା ଲକ୍ଷ୍ୟ କ'ଣ ଥିଲା ଆଉ କାର୍ଯ୍ୟ କ'ଣ ହେଲା। ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତୁମେ ଯାଇକି ଆରାମରେ ଦେଖିନ, ସେଠି ବହୁତ କ୍ଲିଅରଲି ଡିସ୍କ୍ରାଇବ୍ କରାହେଇଛି ଆକ୍ଚୁଆଲି ସେଇଟା କ'ଣ। କୋଶ୍ଚନ୍ ବି ଆଟେମ୍ପ୍ଟ ତୁମେ କରିପାରିବ ସବୁ, ବୁଝି ହେଉଛି। ତ ଆଜି ଆମେ ପଢ଼ିବା ଦଳୀୟ ବ୍ୟବସ୍ଥା ସବୁ। ଆକ୍ଚୁଆଲି ଏଇଟା ବି କୁହା ହେଇଥିଲା, ସେ ପ୍ରିଭିୟସ୍ ଭିଡ଼ିଓ ଦେଖିବ ସବୁ କୁହା ହେଇଥିଲା, ଏକ ଦଳୀୟ, ବହୁ ଦଳୀୟ, ଦ୍ୱି ଦଳୀୟ ହେଲା, ୱାନ୍ ପାର୍ଟି, ୱାନ୍ ଡୋମିନେଣ୍ଟ ପାର୍ଟି ସିଷ୍ଟମ୍ ହେଲା ତୁମର, ହେଉଛି ଆଉ ହେଉଛି ମଲ୍ଟିପୁଲ୍ ପାର୍ଟି ସିଷ୍ଟମ୍। ତ ଆମର ଭାରତଟା ହେଉଛି ସବୁ କ'ଣ, ସବୁବେଳେ ହେଉଛି ବହୁ ଦଳୀୟ ବ୍ୟବସ୍ଥାରେ ଯାଏ, ବୁଝି ହେଉଛି। ତ ଭାରତଟା ହେଉଛି ଆମର କ'ଣ, ବହୁ ଦଳୀୟ ବ୍ୟବସ୍ଥାରେ ଯାଏ, ଏସବୁ କଥା କୁହା ହେଇଛି ହେଲା। ଏକ ଦଳୀୟ ବ୍ୟବସ୍ଥା କ'ଣ, ଏସବୁ ନିଜେ ରିଡ଼ିଂ ମାରିବ ଏବଂ ତୁମେ ବୁଝିପାରିବ। ସବୁ କୁହା ହେଇଥିଲା ୱାନ୍ ପାର୍ଟି ସିଷ୍ଟମ୍ରେ ତୁମର ଯେମିତିକି ଚାଇନା, ଟୁ ପାର୍ଟି ସିଷ୍ଟମ୍ କହିତେ ଗଲେ ତୁମର ଯେଉଁଠି ହେଉଛି ଦ୍ୱିଦଳୀୟ ହେଲେ ଇଂଲଣ୍ଡ, ଆମେରିକା, ଏଇସବୁ ହେଲା। ଆଉ ମଲ୍ଟି ପାର୍ଟି ସିଷ୍ଟମ୍ରେ କିଏ ଗୋଟେ ତୁମର ଯାଏ ନା ଇଣ୍ଡିଆ, ସ୍ୱିଜରଲ୍ୟାଣ୍ଡ, ଏଇସବୁ ହେଲା। ଏସବୁ ବିଭିନ୍ନ ପ୍ରକାର ସବୁର ଏକ୍ଜାମ୍ପଲ୍ ମଧ୍ୟ କୁହା ହେଇଥିଲା ପ୍ରିଭିୟସ୍ ଭିଡ଼ିଓ, ତେଣୁ ଯେଉଁମାନେ ବି ଦେଖିନ ଆରାମରେ ଯାଇକି ତାକୁ ଦେଖିନିଅ, ବୁଝିଲା। ତ ଆଜି ଆମେ ପଢ଼ିବା, ହଁ, ତୁମର ଏଇ ଯେଉଁ ଯାହା ବି ରହୁଛି ସବୁ ନିଜେ ରିଡ଼ିଂ କରିବ, ନିଜେ ରିଡ଼ିଂ କଲେ ବୁଝିପାରିବ ସବୁ ହେଲା। ଯାହା ବି ଡାଉଟ୍ ଆସିବ ପଚାରିବ କମେଣ୍ଟ ସେକ୍ସନ୍ରେ। ତ ବିରୋଧୀ ଦଳ କ'ଣ ଏସବୁ କ୍ଲିଅରଲି କହୁଛି। ହଁ, ତୁମର ଆଜି ପଢ଼ିବା ଏ ଯେଉଁ ଭାରତର ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ତ ଆକ୍ଚୁଆଲରେ ତାର, ଯେହେତୁ ଆମେ ଜାଣିଛେ ଗୋଟେ ଯେତେବେଳେ ବି ଗୋଟେ ପଲିଟିକାଲ୍ ପାର୍ଟି ବା ତୁମ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ବହୁତ ବଡ଼ ରୋଲ୍ ଇଏ ହେଉଛି ପ୍ଲେ କରିଥାଏ ବା ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଆଉ ଭାରତରେ କ'ଣ ପାଇଁ ବହୁ ଦଳୀୟ ବ୍ୟବସ୍ଥା କରାହେଇଛି ନା, ଭାରତ ଗୋଟେ ବହୁତ ବିଶାଳକାୟ ଦେଶ ହେଲା, ତ ସେଥିପାଇଁ ଏତେ ଲୋକମାନଙ୍କ ପାଇଁ ଏଇଠି ହେଉଛି କ'ଣ, ଡେମୋକ୍ରେସିକୁ ଠିକ୍ ଭାବରେ ଆପ୍ଲାଏ କରିବା ପାଇଁ ଏଇଠି ହେଉଛି ବହୁ ଦଳୀୟ ବ୍ୟବସ୍ଥା ତୁମର କରାଯାଇଛି, ବୁଝି ହେଉଛି। ତ ଆଜି ଆମେ ପଢ଼ିବା, ତ ଏଇ ଯେଉଁ ବହୁ ଦଳୀୟ ବ୍ୟବସ୍ଥା ବା ଭାରତର ଯେ ପାର୍ଟି ସିଷ୍ଟମ୍ ରହିଛି, ବୁଝିହେଲା, ତୁମର ଭାରତର ଯେ ଏଇ ଯେଉଁ ହଁ ପାର୍ଟି ସିଷ୍ଟମ୍ ରହିଛି ଏହାର ତା'ର ସବୁ ବିଶେଷତା କ'ଣ ବା ସବୁ ଲକ୍ଷଣ ମାନେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ସବୁ, ବୁଝି ହେଉଛି। ଲେଟ୍ ଷ୍ଟାର୍ଟ। ତ ଏଇଠି ଲେଖା ହେଇଛି କ'ଣ ଦେଖ, ତୁମର ଭାରତ, ହଁ, କ'ଣ ଲେଖା ହେଇଛି ଏଇଠି ନା, ଭାରତର, ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ବୁଝି ହେଉଛି, ବା ଇଣ୍ଡିଆନ୍, ତୁମର କ'ଣ, ଇଣ୍ଡିଆନ୍ ପାର୍ଟି ସିଷ୍ଟମ୍, ବୁଝିହେଲା। ତ ମୁଁ ଏବେ ତୁମକୁ କହୁଛି ଗୋଟେ ଗୋଟେ ତୁମେ ସବୁ ଶୁଣ ସବୁ ହେଲା। ତ ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ କ'ଣ ଦିଆହେଇଛି ଏଠି ଦେଖ, ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା କ'ଣ ପାଇଁ, ଜାଣିଥିବ ଭାରତ ହେଉଛି ଗୋଟେ ବହୁତ ବଡ଼ ମାନେ ରାଷ୍ଟ୍ର, ତ ଯେଉଁଟାକି ବହୁତ ଜନସଂଖ୍ୟା ମଧ୍ୟ ବହୁତ ଅଧିକ ହେଲା, ଯାହାଫଳରେ କି ଏଇ ଯେ ଏକ ଦଳୀୟ କିମ୍ବା ସେ ଦୁଇ ଦଳୀୟ ପାର୍ଟି ଯଦି ଆମେ ଆଡ଼ପ୍ଟ କରିବା, ଗ୍ରହଣ କରିବା, ତାହେଲେ ସେଇଟା ଆମର ପାଇଁ ଠିକ୍ ହେଉନି, ବୁଝି ହେଉଛି। ତ ତେଣୁ ଏଠାରେ ହେଉଛି ବହୁଦଳୀୟ ବ୍ୟବସ୍ଥା ଆମ ହେଉଛି ଭାରତରେ ହେଉଛି ପ୍ରଚଳିତ ପାର୍ଟି ରାଜନୈତିକ ଦଳ, ବୁଝି ହେଉଛି, ସେସବୁ କଥା ଲେଖା ହେଇଛି ଏଠି ହେଲା, ଦେଖିବ। ତା'ପରେ ହେଉଛି ତୁମେ ଯଦି ଆମ ଦେଖିବା, ଆଉ ହେଉଛି, ହଁ, ସେକେଣ୍ଡ କଥା ହେଉଛି, ସେକେଣ୍ଡ ଫାର୍ଷ୍ଟ କଥା ତ ବୁଝିଲ କ'ଣ, ବହୁଦଳୀୟ ବ୍ୟବସ୍ଥା ତା ବିଶେଷତ୍ୱରେ, ସେକେଣ୍ଡ ବିଶେଷତ୍ୱ କ'ଣ, ତା'ର ଏକକ ଆଧିପତ୍ୟ, ଏକକ ଆଧିପତ୍ୟ। ଏକକ ଆଧିପତ୍ୟ କହିଲେ କ'ଣ ବୁଝିଛ ନା, ଭାରତରେ ନା ଏଇ ଯେ ବହୁଦଳୀୟ ବ୍ୟବସ୍ଥା ଥିଲେ ମଧ୍ୟ ନା, କିନ୍ତୁ ଗୋଟେ ହିଁ ପାର୍ଟି ହିଁ ସବୁବେଳେ ହେଉଛି ତୁମର ରୁଲ୍ କରିଆସିଛି। ଯେମିତି ତୁମେ ଦେଖ, ସ୍ୱାଧୀନତା ଆମର 1947 ମସିହାରେ ହେଲା, ସ୍ୱାଧୀନତା ପରଠାରୁ 1900 ଏକଦମ ତୁମର ହେଉଛି, ହଁ, 1947ରୁ ତୁମର 1977 ଯାଏ, ତ କିଏ, ସେଇ କଂଗ୍ରେସ ପାର୍ଟି ହିଁ କେବଳ ଦେଖ ରୁଲିଂ କରି ଚାଲିଛି, ମାନେ ହେଉଛି ଶାସନ କରି ଚାଲିଛି। ତ କହିବା କଥା ହେଉଛି ଭାରତରେ ବହୁଦଳୀୟ ବ୍ୟବସ୍ଥା ଥିଲେ ମଧ୍ୟ ନା, ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା କଂଗ୍ରେସ ଦଳଟି ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜର ଏକକ ଆଧିପତ୍ୟ ବିସ୍ତାର କରିଅଛି, ବୁଝିହେଉଛି। ତା ବୋଲି ନୁହେଁ ଯେ ତାପରେ ବି ଆସିନି, ତାପରେ ଆସିଥିଲା ତୁମର ଜନତା ଦଳ, ତାପରେ କିଏ ଆସିଥିଲା, ଜନତା ଦଳ, ବୁଝିହେଉଛି। ତାପରେ ଆସିଥିଲା, ହଁ, 1977 ପରେ ଜନତା ଦଳ ଆସିଥିଲା, ଜନତା ଦଳ ଆସିଥିଲା। ତ ଜନତା ଦଳ ଆସିକରି ମଧ୍ୟ ତା'ର କିଛି ସମୟ ପରେ ଆଉ ଥରେ ବା କିଛି ବର୍ଷ ପରେ, ଦୁଇ ତିନି ବର୍ଷ ପରେ ସାୟଦ ତୁମେ ପଢ଼ିଥିବ ସବୁ ପଞ୍ଚବାର୍ଷିକ ଯୋଜନା ଏଇସବୁରେ ହେଲା। ତ ତାପରେ ଆଉ ମଧ୍ୟ ଆସିଥିଲା କିଏ, ଆଉ ଥରେ କଂଗ୍ରେସ ଆସିଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା କଂଗ୍ରେସ ପାର୍ଟି ତୁମର ଆଉ ଥରେ ଆସିଥିଲା ସତ୍ତାକୁ, ବୁଝିହେଉଛି। ତ ସେଇ କଥା, ତ କ୍ୟାରେକ୍ଟରିଷ୍ଟିକ୍ ବା ବିଶେଷତାରେ ଆମେ ପ୍ରଥମ କ'ଣ ବୁଝିଲେ, ଯେ ବହୁଦଳୀୟ ବ୍ୟବସ୍ଥା ହେଉଛି
କ୍ଲିଅରଲି କୁହାଗଲା ଯେ ଭାରତ ରହୁଛି ପାର୍ଟି ସିଷ୍ଟମ ବା ହେଉଛି ତୁମର ଏଇଟା ହେଉଛି କ'ଣ ବହୁଦଳୀୟ ବ୍ୟବସ୍ଥା, ରାଜନୈତିକ ପାର୍ଟି ବ୍ୟବସ୍ଥାଟା ସବୁବେଳେ ହେଉଛି ବହୁଦଳୀୟ। ଆଉ ହେଉଛି ସେକେଣ୍ଡ କଥା କ'ଣ କହିଲେ, ଏକକ ଆଧିପତ୍ୟ ମାନେ ଗୋଟିଏ ପାର୍ଟି ହିଁ ବହୁତ ଦିନ ଧରିକରି ଶାସନ କରିଆସିଛି। ଯେମିତିକି ତୁମ ଏକ୍ଜାମ୍ପଲ୍ ଦିଆଗଲା ଯେ କଂଗ୍ରେସ ପାର୍ଟି କଥା, କଂଗ୍ରେସ ପାର୍ଟି ହେଲେ କ'ଣ ବହୁତ ଦିନ ଧରିକରି ସେ ହେଉଛି ତୁମର ରୁଲ୍ କରିଆସୁଛି, ବୁଝିହେଉଛି। ତ ଥାର୍ଡ଼ କଥା ଯଦି ଆମେ ଦେଖିବା, ଯଦି ଆମେ ଥାର୍ଡ଼ କଥା ଦେଖିବା, ତ ଥାର୍ଡ଼ରେ କ'ଣ ରହୁଛି ନା ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। କ'ଣ ପଞ୍ଜୀକୃତ ଦଳୀୟ, ହେଲା ଦଳୀୟ ବ୍ୟବସ୍ଥା ଯେଉଁଟା ତୁମର ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କହିଲେ କ'ଣ ହେଉଛି, ରେଜିଷ୍ଟ୍ରେସନ ଟାଇପ୍ର କରାଯାଉଛି ନା। ତ ଯେତେବେଳେ ବି ଏଇ ଯେ ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା ଥିଲା 1951 ମସିହାରେ ତୁମର ଗୋଟେ ନିୟମ ମାନେ ନୀତି ଗୋଟେ ଥିଲା ଜନପ୍ରତିନିଧି ନିୟମ, ବୁଝିହେଉଛି। କ'ଣ ଜନପ୍ରତିନିଧି ନିୟମ ଥିଲା 1951 ମସିହାରେ। ତ ସେ 1951 ମସିହାରେ ଜନପ୍ରତିନିଧି ନିୟମ ଯେଉଁଟା ଥିଲା ସେଇଟା ସଂଶୋଧନ ହୋଇଥିଲା ପରେ ମଧ୍ୟ 1988 ମସିହାରେ, ହେଲା ତୁମର ହେଉଛି କେତେ 1951ରେ ଥିଲା ଏଇଟା ଜନପ୍ରତିନିଧି ନିୟମ, ହେଲା। ତ ଏଇଟା ଆଉ ଥରେ ତୁମର ସଂଶୋଧନ କେବେ ହୋଇଥିଲା ନା 1988 ମସିହାରେ। ଏଇ ଯେଉଁ ସଂଶୋଧନ ନିୟମଟା ହୋଇଥିଲା ସେ ଜନପ୍ରତିନିଧି ନିୟମର, ତ ସେଥିରେ ବାଉଣ୍ଡ କରି ଦିଆଗଲା କ'ଣ ଯେ ପ୍ରତ୍ୟେକ ରାଜନୈତିକ ଦଳ ନା ସେମାନଙ୍କର ନାମଟା ଆଉ ସିମ୍ବଲ ବା ତା ଦଳର ସଙ୍କେତଟା, ସେ ଝାଡ଼ୁ ଚିହ୍ନ ହଉ, ସାଇକେଲ ଚିହ୍ନ ହଉ, କିମ୍ବା ସେ ପଦ୍ମ ଫୁଲ ହଉ, ଯାହା ବି ହଉ, ତା ସଙ୍କେତଟା ଆଉ ତାର ରାଜନୈତିକ ଦଳର ନାମ ଏକ୍ସ ୱାଇ ଜେଡ଼ ଯାହା ବି ହଉ, ଓ ଏସବୁ ନିର୍ବାଚନ ଆୟୋଗଠାରେ ପଞ୍ଜୀକୃତ କରିବେ, ବୁଝିହେଲା, ବା ଇଲେକ୍ସନ୍ କମିଶନ ଠାରେ ଏସବୁ ପଞ୍ଜୀକୃତ କରିବେ, ରେଜିଷ୍ଟ୍ରେସନ କରିବେ। ଏଇଟା ହେଉଛି କେଉଁ ନିୟମ ଦ୍ୱାରା ହେଇଥିଲା, ଜନପ୍ରତିନିଧି ନିୟମ ଦ୍ୱାରା ସଂଶୋଧନ କରି ହେଇଥିଲା। ତ ଆମେ ତିନିଟା କଥା ଏବେ ଦେଖିଲେ, ଗୋଟେ ହେଉଛି ବିଶେଷତା ଯଦି ଆମେ କହିବା ଭାରତୀୟର ତୁମର ପାର୍ଟି ସିଷ୍ଟମ ବା ଭାରତର ପାର୍ଟି ସିଷ୍ଟମ ବା ଭାରତର ରାଜନୈତିକ ଦଳଗୁଡ଼ିକର ବିଶେଷତା ଯଦି ଆମେ କହିବାକୁ ଗଲେ ତାହେଲେ କ'ଣ କ'ଣ କହିଲେ, 1 ନମ୍ବର ପଏଣ୍ଟ କହିଲେ ବହୁଦଳୀୟ ବ୍ୟବସ୍ଥା, ଏଇଟା 3 ନମ୍ବର ପଏଣ୍ଟ କ'ଣ କହିଲେ ଏହା ହେଉଛି ଏକକ ଆଧିପତ୍ୟ, ହେଲା। ତ 3 ନମ୍ବର କଥା କ'ଣ କହିଲେ ନା ପଞ୍ଜୀକୃତ, ହଁ ପଞ୍ଜୀକୃତ ତୁମର ହେଉଛି କ'ଣ ଶାସନ, ହଁ ପଞ୍ଜୀକୃତ ଶାସନ, ବୁଝିହେଉଛି, ପଞ୍ଜୀକୃତ ଶାସନ ବ୍ୟବସ୍ଥା ବା ଦଳୀୟ ବ୍ୟବସ୍ଥା, ଶାସନ କହୁଛି ଦଳୀୟ ବ୍ୟବସ୍ଥା, ବୁଝିହେଉଛି। ତ 4 ନମ୍ବର ପଏଣ୍ଟକୁ ଏବେ ଦେଖ, 4 ନମ୍ବର ପଏଣ୍ଟରେ ମୁଁ କହୁଛି ଦେଖ, ତୁମର ହେଉଛି ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ ବା ଇଭଲ୍ୟୁସନ୍ ବା ଡେଭଲପ୍ ଅଫ୍ ରିଜନାଲ୍ ପାର୍ଟିଜ୍, ଆଞ୍ଚଳିକ ସବୁ ଏ କଥା ଲେଖା ହେଇଛି, ହେଲା ତୁମେ ଆଗ ଶୁଣିନିଅ, ତାପରେ ତୁମକୁ ସୁବିଧା ହେବ ରିଡ଼ିଂ କରିବା ପାଇଁ। ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ, ହେଲା ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ କହିଲେ କ'ଣ ବୁଝୁଛୁ ଆକ୍ଚୁଆଲି ନା, ଦେଖ ଭାରତରେ ଆଞ୍ଚଳିକ ବିବିଧତା ଆଉ ବୈଷମ୍ୟତାକୁ କେନ୍ଦ୍ର କରି ଯେତେବେଳେ ବି ଆମର ବହୁତ ହେଉଛି କ'ଣ ବିବିଧତା ବହୁତ ରହିଛି ନା, ବିବିଧତା ଆଉ ବୈଷମ୍ୟକୁ କେନ୍ଦ୍ର କଲେ ତ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ସବୁ ଗଠିତ ହୋଇଥିଲା, ହେଲା। ଏଇ ଯେଉଁ ସବୁ ଯାହା ବି ରିଜନାଲ୍ ସମସ୍ୟା ସବୁ ଇସ୍ୟୁ ରହୁଛି, ଆଞ୍ଚଳିକ ଯାହା ବି ସମସ୍ୟା ରହୁଛି ପ୍ରତି ଅଞ୍ଚଳ ଅଞ୍ଚଳରେ, ଆମର ତ ଭାରତ ଜାଣିଛ ତ କେତେ ବିକଶିତ ଦେଶ, ହେଲା। ତ ସେଇଭଳିଆ ତ ପ୍ରତ୍ୟେକ ଅଞ୍ଚଳରେ ନିହାତି ମାନେ ସବୁ ସମସ୍ୟା ରହିଥାଏ, ସେହି ସମସ୍ୟାଗୁଡ଼ିକୁ ନା ସେ ଆଞ୍ଚଳିକ ଦଳମାନେ କ'ଣ କରିଥାନ୍ତି, ସେମାନେ ସେୟାକୁ ପିକଅପ୍ କରିଥାନ୍ତି ମାନେ ସେୟାକୁ ଆଲୋକପାତ କରିଥାନ୍ତି ବା ସେକୁ ଦେଖାଇଥାନ୍ତି, ରିପ୍ରେଜେଣ୍ଟ କରିଥାନ୍ତି, ଏବଂ ଏହି ଦଳ ଏମାନେ ସେହି ସମସ୍ୟାଗୁଡ଼ିକ ପ୍ରତି ଯତ୍ନବାନ ଥିବାରୁ ଏମାନଙ୍କ ପ୍ରାଧାନ୍ୟ ଧୀରେ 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 ବଢ଼ି ଚାଲିଛି, କେଉଁମାନଙ୍କର ଆଞ୍ଚଳିକ ଦଳମାନଙ୍କର, ବୁଝିହେଲା। ତ ଆଞ୍ଚଳିକ ଦଳ ଯଦି ଆମେ କିଛି ଏକ୍ଜାମ୍ପଲ୍ ଦେବା, ଯେମିତିକି ଆମର ହେଉଛି BJD ପାର୍ଟି, ବିଜୁ ଜନତା ଦଳ, ଇଏ ହେଉଛି ଓଡ଼ିଶାର ହେଉଛି କ'ଣ ଗୋଟେ ଆଞ୍ଚଳିକ ଦଳ ପାର୍ଟି, ବୁଝିହେଉଛି। ସେମାନେ ଆଞ୍ଚଳିକ ଦଳର ସମସ୍ୟାକୁ ମାନେ ଆଲୋକତ୍ୟପାତ କରିଥାନ୍ତି। ସେମିତି TMC କଥା କହିବା ଯଦି ଆମେ, TMC ୱେଷ୍ଟ ବେଙ୍ଗଲରେ ତୃଣମୂଳ କଂଗ୍ରେସ, ହେଲା ଏଇଟା ହେଉଛି ୱେଷ୍ଟ ବେଙ୍ଗଲ, ମମତା ବାନାର୍ଜୀ ଦେଖୁଥିବ ସବୁବେଳେ, ହେଲା। ତ ସେମିତିକା ତୁମର ହେଉଛି, ଆଉ ଆମେ ଯଦି କହିବା ହଁ TRS, TRS ହେଉଛି ତେଲେଙ୍ଗାନାର, ଏଇଟା ବି ସେମିତି ଆଞ୍ଚଳିକ ଦଳ। DMK, DMK ବା AIDMK, ହେଲା AIDMK, ଏସବୁ ଗୋଟେ ଗୋଟେ କ'ଣ, ଏସବୁ ତୁମର ହେଉଛି ଗୋଟେ ଗୋଟେ, ହଁ ଏସବୁ ଗୋଟେ ଗୋଟେ କ'ଣ ତୁମର ଆଞ୍ଚଳିକ ଦଳ, ବୁଝିହେଉଛି, ଏସବୁ ଗୋଟେ ଗୋଟେ ଆଞ୍ଚଳିକ ଦଳ। ତ ସେଇ କଥା କୁହାହେଇଛି ଯେତେବେଳେ ବି ଭାରତରେ ହେଉଛି ତୁମର ଆଞ୍ଚଳିକର ବିବିଧତା ଓ ବୈଷମ୍ୟକୁ କେନ୍ଦ୍ର କରି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ସବୁବେଳେ ଗଠିତ ହୋଇଥାଏ, ଆଞ୍ଚଳିକ ମାନେ ସମସ୍ୟାଗୁଡ଼ିକର ସେମାନେ ସମାଧାନ କରିବାରେ ତତ୍ପର ରହିଥାନ୍ତି ସବୁବେଳେ, ସେହିପାଇଁ ସେମାନଙ୍କୁ ଲୋକମାନେ ଭୋଟ ଦେଇଥାନ୍ତି, ବୁଝିହେଲା। ଲୋକମାନେ ଭୋଟ ଦେଲା ପରେ ସେମାନେ ସରକାର ଗଠିଥାନ୍ତି, ବୁଝିହେଉଛି। ତ ଏବେ ଆମେ 4ଟା କଥା କହିଲେ, ବୁଝିହେଉଛି, 4ଟା କଥା ଟୋଟାଲି କହିଲେ କ'ଣ ଭାରତର ରାଜନୈତିକ ଦଳଗୁଡ଼ିକର ବିଶେଷତା ଉପରେ ଆମେ 4ଟା କଥା କହିଲେ, ବୁଝିହେଉଛି। ତ 5 ନମ୍ବର ପଏଣ୍ଟ ଯଦି ଦେଖିବା ଆମେ ହେଉଛି, ଶୁଣ 5 ନମ୍ବର ପଏଣ୍ଟ ତୁମର କ'ଣ ରହୁଛି,
ଦୃଢ଼ ବିରୋଧୀର ଗୋଟେ ଅଭାବ ରହୁଛି, ବା ଲେକ୍ ଅଫ୍, ତୁମର ହେଉଛି ୱାନ୍ ଟାଇପ୍ ଅଫ୍ ଲେକ୍ ଅଫ୍ ପରଫେକ୍ଟ ପଲିଟିକାଲ ଅପୋଜିସନ୍, ବା ବିରୋଧୀର ତୁମର ଗୋଟେ ଯେଉଁଟାକି ତୁମର କ'ଣ କହିବ, ହଁ ବିରୋଧୀର ଅଭାବ ରହୁଛି, ହେଲା, ଲେକ୍ ଅଫ୍ ଇଫେକ୍ଟିଭ୍ ଅପୋଜିସନ୍, ଯେଉଁଟା ମାନେ ୱାନ୍ ଟାଇପ୍ ଅଫ୍ ତୁମର କହିତେ ଗଲେ ଦୃଢ଼ ବା ଦୃଢ଼ ବିରୋଧୀର, ହେଲା, ବିରୋଧୀର ଅଭାବ ବା ଲେକ୍ ଅଫ୍ ଇଫେକ୍ଟିଭ୍ ଅପୋଜିସନ୍, ଲେକ୍ ଅଫ୍ ଇଫେକ୍ଟିଭ୍ ଅପୋଜିସନ୍ ରହିଥାଏ ସବୁବେଳେ। ତା ମାନେ କହିବା କଥା ହେଉଛି ଯେ ତୁମର ଦେଖ ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ନା କ'ଣ ହେଇଥାଏ, ମାନେ ଏକାଧିକ ଦଳ ଗୁଡ଼ିକ ମିଶିକିନା ସରକାର ଗଠନ କରିଥାନ୍ତି। ତୁମେ ଲେଖା ହେଇଛି ବହି ଏଇ ସାଇଟେଲ ତୁମକୁ ଦିଆହେଇଛି ଦେଖିବ, ହେଲା, କ'ଣ ଦିଆହେଇଛି ନା ମେଣ୍ଟ ସରକାର, ଗୋଟେ କଥା ଗୋଟେ ମେଣ୍ଟ ସରକାର। ତ ସେଇଠି ଏଇ କଥା କୁହାହେଉଛି ଯେ ଦଳୀୟ ମାନେ ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ନା କ'ଣ ହେଇଥାଏ, ଏଇ ଯେଉଁ ଏକାଧିକ ଛୋଟ ଦଳ ଗୁଡ଼ିକ ମିଶିକିନା ଗୋଟେ ସରକାର ହେଉଛି ତୁମର ମେଣ୍ଟ ସରକାର ଗଠନ କରିଥାନ୍ତି। ଫଳରେ ମେଣ୍ଟ ସରକାର ଗଠନ କଲା ପରେ କ'ଣ ହେଇଥାଏ, ଫଳରେ ଦୃଢ଼ ବିରୋଧୀ ଦଳ ନଥାନ୍ତି, ଯାହାଫଳରେ କି ଆଉ ଦୃଢ଼ ବିରୋଧୀ ଦଳର ଅଭାବ ହେଲେ ସରକାର ମନ ଇଚ୍ଛା କାମ କରିବ ନା। ତ ସେତେବେଳେ ତାଙ୍କୁ କେହି କହିବାକୁ ନଥିବ, ତୁମକୁ ଯଦି କେହି କହିବେନି ପାଠ ପଢ଼ କି ସ୍କୁଲ ଯାଅ କି ତୁମେ କଲେଜ ଯାଅ ବୋଲି, ତାହେଲେ ତୁମେ କ'ଣ କରିବ, ମନ ଇଚ୍ଛା କାମ କରିବ, କେତେବେଳେ କ୍ରିକେଟ ଖେଳିବା ପାଇଁ ପଳାଇବ, କେତେବେଳେ ତୁମର ସବୁ ବିଭିନ୍ନ ପ୍ରକାର କାମ କରିବ, ସେଇ ସେଇଭଳିଆ କଥା। ତ ତାଙ୍କୁ ଯେତେବେଳେ ଗୋଟେ ଅପୋଜିସନ୍ ରହିବେ ନା, ବିରୋଧୀ ଦଳ ଯେତେ ଷ୍ଟ୍ରଙ୍ଗ ହେବ କୁହାଯାଏ, ଯେତେ ସବଳ ରହିବ ନା, ସେତେ ସରକାର ସେତେ ତାଙ୍କର କାମ ପ୍ରତି ଗୋଟେ ସଚେତନତା ପୂର୍ବକ କାମ କରିବେ, ବୁଝିହେଉଛି। ଆଉ ଦୁର୍ନୀତିଗ୍ରସ୍ତ ବା କରପ୍ସନ୍ ଏସବୁରେ ଏତେଟା କମିଯିବ ତୁମ ଯଦି ଦୃଢ଼ ବିରୋଧୀ ସବୁବେଳେ ରହିବ, ବୁଝିହେଉଛି। ତ ଆଜି ଆମେ କେତେ ତିନିଟା ହେଉଛି ତୁମର, ହଁ, ପାଞ୍ଚଟା କଥା ହେଉଛି କହିଲେ ହେଉଛି କ'ଣ, କାହାର ହେଉଛି ଭାରତର ଭାରତୀୟ ରାଜନୈତିକ ଦଳର ବିଶେଷତ୍ୱରେ, ବୁଝିହେଲା। ତ ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା, ଆଉ ହେଉଛି ତା କିଛି ମାନେ ବିଶେଷତ୍ୱ ଗୁଡ଼ିକ ଲକ୍ଷ୍ୟ କରିବା, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତୁମେ ଲାଇକ୍ କମେଣ୍ଟ ଆଉ ସେୟାର କରିବ, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବ, ହେଲା, ପ୍ଲିଜ୍ ସପୋର୍ଟ। ଓକେ, ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।